ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କ ମା ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ପବିତ୍ରାଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ହେଲେ କ'ଣ ଆପଣମାନେ ଜାଣିଛନ୍ତି କି ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ? ପ୍ରକୃତରେ ତାଙ୍କ ଘର କେଉଁଠି, ତାଙ୍କର ନାମ କ'ଣ, ଏମିତିକି ତାଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି ଏବଂ ସେ ବିବାହିତ ନା ଅବିବାହିତ? ଯଦି ଜାଣିନାହାନ୍ତି, ଆଜିର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ପବିତ୍ରା ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କ ମା ଭୂମିକାରେ ଅଭିନୟ କରୁଛନ୍ତି। ଏଥିରେ ତାଙ୍କର ଦମଦାର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି ଏବଂ ପବିତ୍ରାଙ୍କୁ ମଧ୍ୟ ବହୁତ ଭଲ ପାଉଛନ୍ତି। ହେଲେ ତାଙ୍କର ବହୁତ କିଛି ଫ୍ୟାନ୍ ଅଛନ୍ତି, ଯିଏକି ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ଜମାରୁ ବି ଜାଣିନାହାନ୍ତି। ତେଣୁ ଆପଣମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି ଆମେ ନେଇ ଆସିଛୁ ଅଭିନେତ୍ରୀ ପବିତ୍ରାଙ୍କ ଜୀବନୀକୁ ନେଇ। ଅଭିନେତ୍ରୀ ପବିତ୍ରାଙ୍କ ପ୍ରକୃତ ନାମ ହେଉଛି ମୋନିକା କରଣ ଆଉ ତାଙ୍କର ଘର ହେଉଛି ଭୁବନେଶ୍ୱରରେ। ଭୁବନେଶ୍ୱରରୁ ସେ ତାଙ୍କ ସୁଟିଂ ସେଟ୍କୁ ଯାଆନ୍ତି ଏବଂ ତାଙ୍କର ପରିବାର ସହିତ ସେ ଏବେ ଭୁବନେଶ୍ୱରରେ ଅଛନ୍ତି। ଅଭିନେତ୍ରୀ ମୋନିକାଙ୍କ ପରିବାରରେ ଯଦି ଆମେ ଦେଖିବା, ତାଙ୍କ ପରିବାରରେ ତାଙ୍କ ବାପା, ମା ଏବଂ ତାଙ୍କର ଜଣେ ସାନ ଭାଇ ଅଛନ୍ତି। ଆଉ ସେ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି।